କୂଅ ଭିତରୁ ଉଦ୍ଧାର ହେଲେ ଗଜରାଜ। ଚମ୍ପୁଆ ରିଞ୍ଚଲ ଟୁଣଟୁଣା ଗ୍ରାମରେ ପରିତିକ୍ତ କୂଅରୁ ହାତୀକୁ ଉଦ୍ଧାର କଲା ବନ ବିଭାଗ। ଆଜି ସକାଳୁ ସକାଳୁ କେନ୍ଦୁଝର ଜିଲ୍ଲା ତଥା ବନଖଣ୍ଡ ଅନ୍ତର୍ଗତ ଚମ୍ପୁଆ ରିଞ୍ଚଲ ଟୁଣଟୁଣା ଗ୍ରାମରେ ଥିବା ପରିତିକ୍ତ କୂଅରେ ଏକ ହାତୀ ପଡ଼ିଯାଇଥିବା ବେଳେ ଏହାକୁ ଦେଖିବାକୁ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ସୂଚନା ଅନୁସାରେ ଗତ ରାତିରେ ଏହି ଅଞ୍ଚଳରେ ଥିବା 24 ଟିକିଆ ହାତୀ ପଲ ଏହି ରାସ୍ତା ଦେଇ ଯାଉଥିବା ବେଳେ ସେଥିମଧ୍ୟରୁ ଗୋଟିଏ ହାତୀ କୂଅରେ ପଡ଼ିଯାଇଥିଲା। ଯେତେ ଚେଷ୍ଟା ପରେ ମଧ୍ୟ ସେ ବାହାରି ନପାରିବାରୁ ଅନ୍ୟ ହାତୀଗୁଡ଼ିକୁ ତାକୁ ଛାଡ଼ି ଚାଲିଯାଇଥିଲେ। ସକାଳ ପର୍ଯ୍ୟନ୍ତ ଉକ୍ତ ହାତୀଟି ସେହି ପରିତିକ୍ତ କୂଅରେ ପଡ଼ିଥିବାର ସୂଚନା ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏକ ମେସିନ୍ ସାହାଯ୍ୟରେ କୂଅକୁ ଖୋଳି ହାତୀକୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲେ। ଦୀର୍ଘ ସମୟ ପରେ କୂଅ ଭିତରୁ ହାତୀ ବାହାରକୁ ବାହାରି ଜଙ୍ଗଲ ମଧ୍ୟକୁ ଚାଲିଯାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଓ ବନ ବିଭାଗର କର୍ମଚାରୀ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଥିଲେ। ବ୍ୟୁରୋ ରିପୋର୍ଟ, ବ୍ଲାକ୍ କାଟ୍ ନ୍ୟୁଜ୍, ଓଡ଼ିଆ।